କରଞ୍ଜିଆ ଠାରେ ଶ୍ରଦ୍ଧା ଓ ସମର୍ପଣ ସହ ବ୍ରତ ପାଳନ କଲେ ମହିଳା ଶ୍ରଦ୍ଧାଳୁ। ସମଗ୍ର ବିଶ୍ୱ ପରିବ୍ୟାପ୍ତ କୋଟି ଓଡ଼ିଆଙ୍କ ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ଘୋଷଯାତ୍ରା ବଡ଼ଦାଣ୍ଡ ପୁରୀ ଏବଂ ଦେଶର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ପାଳିତ 12 ମାସରେ 13 ପର୍ବ ତନ୍ମଧ୍ୟରୁ ରଥଯାତ୍ରା ହେଉଛି ଅନ୍ୟତମ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ଭାଇ ଭଉଣୀଙ୍କୁ ଧରି ଉକ୍ତ ରଥଯାତ୍ରା କରିଥାନ୍ତି ନିଜ ମାଉସୀ ମା ମନ୍ଦିରକୁ। ତେବେ ଏହା ଏକ ଉତ୍ସବମୟ ପରିବେଶ ସୃଷ୍ଟି କରିଥାଏ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମଧ୍ୟ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ନୀତିକ୍ରାନ୍ତି ଓ ପୂଜାର୍ଚ୍ଚନା ପରେ ଛେରା ପହଁରା କାର୍ଯ୍ୟକ୍ରମ ପରେ ପହଣ୍ଡି ହୋଇ 3 ଠାକୁର ରଥାଳୁ ହୋଇଥିଲେ ଏବଂ ଆରମ୍ଭ ହୋଇଥିଲା ରଥ ଟଣା ଏବଂ 3 ଠାକୁର ପହଞ୍ଚିଥିଲେ ପଟାକାଟି ଛକସ୍ଥ ମାଉସୀ ମା ମନ୍ଦିରରେ। ତେବେ ମାଉସୀ ମା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ବିପଦ ତାରିଣୀ ବ୍ରତ। ଉକ୍ତ ବ୍ରତ ପରମ୍ପରା ଦୀର୍ଘ ସମୟ ଧରି ଚାଲିଥିବା ବେଳେ ଶହ ଶହ ସଂଖ୍ୟାରେ ଅଞ୍ଚଳର ମହିଳା ଶ୍ରଦ୍ଧାଳୁମାନେ ଉପବାସ ଥାଇ ମନ୍ଦିରରେ ଶ୍ରଦ୍ଧା ଓ ସମର୍ପଣ ସହ ପ୍ରଭୁଙ୍କଠାରେ ନିଜ ପରିବାର ଏବଂ ପ୍ରିୟଜନଙ୍କ ମଙ୍ଗଳ ନିବେଦନ କରି ନିଷ୍ଠାର ସହ ପୂଜାର୍ଚ୍ଚନା କରି ବ୍ରତ ଧାରଣ କରିଛନ୍ତି। ଜଗନ୍ନାଥ ମନ୍ଦିର ବଡ଼ପଣ୍ଡା ପଣ୍ଡିତ ସନ୍ତୋଷ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜକ ଭାବେ ଶ୍ରୀ ବାବି ତ୍ରିପାଠୀ, ରାଜୁ ମିଶ୍ର ପ୍ରମୁଖ ସହଯୋଗୀଙ୍କ ସହ ପାରମ୍ପରିକ ନୀତିକାନ୍ତି ସହ ବ୍ରତ ପୂଜନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲେ ମଧ୍ୟ ସମସ୍ତେ ଧୈର୍ଯ୍ୟ ଓ ଶୃଙ୍ଖଳାର ସହ ପୂଜାର୍ଚ୍ଚନା ଓ ବ୍ରତ ପାଳନ କରିଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM ଲାଇଭ୍ ନ୍ୟୁଜ୍।